ପାଟିରେ ବାଜିଛି ମଣିଷ ରକ୍ତ, ତାକୁ ଭଲ ଲାଗୁଛି ମଣିଷ ମାଂସ, ନଈତୁଠରେ ଚାହିଁ ରହିଛି, ମୌକା ଦେଖି ମାଡ଼ି ବସୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ପାଣି ଭିତରେ ଛକି ରହିଛି ମଣିଷଖିଆ କୁମ୍ଭୀର, ଏକ ଲୟରେ କୂଳ ଆଡ଼କୁ ଚାହିଁ ରହିଛି, ନଈକୂଳ ପାଖରୁ ମାତ୍ର ଦୁଇ ହାତ ଦୂରରେ ଛକି ରହିଛି, ପୁରା ଧୀର ସ୍ଥିର ହୋଇ ଏମିତି ଭାସୁଛି ଯେମିତି କାଠ ଗଣ୍ଡିଟିଏ। ଆପଣ ପାଖରୁ ଭଲ କରି ନ ଦେଖିଲେ ଜାଣିପାରିବେନି ଯେ ଇଏ ହେଉଛି ସେହି ଜଳରାକ୍ଷସ ଯିଏ ମଣିଷ ମାଂସର ସ୍ୱାଦ ଚାଖି ସାରିଛି। ଶିକାର ଲକ୍ଷ୍ୟରେ ନଈ ପାଣିରେ ଅଳ୍ପ ଟିକେ ମୁଣ୍ଡକୁ ଟେକି କୂଳ ଆଡ଼କୁ ଚାହିଁ ରହିଛି, ମଣିଷଙ୍କୁ ଦେଖି ଧୀରେ କରି ମୁଣ୍ଡ ବୁଡ଼ାଇ ଦେଉଛି, ତ ପୁଣି ମୁଣ୍ଡ ଟେକି ଶିକାର ଠାବ କରୁଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବହିଯାଇଥିବା ଜମ୍ବୁ ନଦୀର ଦୃଶ୍ୟ। ଯେଉଁଠି ଜଣେ ବ୍ୟକ୍ତି ବନିଶୀ ପକାଇ ମାଛ ଧରୁଥିବା ବେଳେ ତାଙ୍କୁ ଖାଇବାକୁ ଛକି ଛକି ପାଖକୁ ଚାଲି ଆସିଥିଲା ଏହି ଜଳ ଦାନବ। ହେଲେ ନଈ ଉପରେ ସତର୍କ ଦୃଷ୍ଟି ରଖିଥିବାରୁ କୁମ୍ଭୀର ଆସୁଥିବାର ଦେଖି ଭୟରେ ବନିଶୀ ଛାଡ଼ି ଦୌଡ଼ିଥିଲେ ସେ। ତାଙ୍କ କହିବା ଅନୁସାରେ ଏ ନଈରେ କୁମ୍ଭୀର ସବୁବେଳେ ଦେଖାଯାଉଛି, ସବୁବେଳେ ଏଇ ପାଖରେ ପାଣିରେ ଭାସୁଛି, ଆଉ ଗୋରୁ ଛେଳି କୁକୁଡ଼ା ବତକଙ୍କୁ ମାରି ଖାଉଛି। ଏ ଛେଳି ବତକ ଏଇଗୁଡ଼ା ଖାଉଛି ନା, ଆଟାକ୍ କରିନି ପନ୍ତ, ଏଠି କରିନି, କିନ୍ତୁ ଖନାସେ ଫନାସେ ସବୁଆଡ଼େ କରିଛି। ଅନ୍ୟ ଆଡ଼େ ମଣିଷଙ୍କୁ ମାରି ଖାଇଥିଲେ ବି ଏଠି ଏଯାଏ ମଣିଷ ଶିକାର କରିପାରିନି ଜଳ ଦାନବ। ହେଲେ କେତେବେଳେ ଯେ କେଉଁ ମଣିଷଙ୍କୁ ମାରି ଖାଇ ନଦେବ କିଏ କହିବ। ଦେଖନ୍ତୁ ଏହି ଦୃଶ୍ୟକୁ, ଡଙ୍ଗା ପାଖରେ କେମିତି କୁମ୍ଭୀରଟି ଛକି ରହିଛି, କେହି ଲୋକ ଯଦି ଡଙ୍ଗାରେ ଚଢ଼ିବାକୁ କୂଳକୁ ଆସିବ ସାଙ୍ଗେ ସାଙ୍ଗେ ତାକୁ ମାଡ଼ି ବସି ନଈ ଭିତରକୁ ନେଇ ବୁଡ଼ାଇ ଦେବ, ଆଉ ପୁଳା ପୁଳା ମାଂସ ଖାଇଯିବ। ଆଉ ଏପଟେ ଦେଖନ୍ତୁ, ନଈ କୂଳରେ କୁକୁଡ଼ା ଛେଳି ଚରୁଛନ୍ତି, ଆଉ ବତକ ବି ପାଣିରେ ପହଁରୁଛନ୍ତି। ଲୋକଙ୍କ କହିବା ଅନୁସାରେ ଏଠି ସବୁବେଳେ କୁମ୍ଭୀର ଛକି ରହୁଛି, ଗୋରୁ ଛେଳି ମେଣ୍ଢା କୁକୁଡ଼ା ଯାହା ପାଉଛି ଶୁଖିଲାକୁ ଉଠି ଆସି ଟାଣି ନେଉଛି, ମଣିଷଙ୍କୁ ବି ଶିକାର କରିବାକୁ ମୌକା ଅପେକ୍ଷାରେ ରହିଛି, ଯେଉଁଥିପାଇଁ ଆମକୁ ପାଣି ପାଖକୁ ଯିବାକୁ ଡର ମାଡ଼ୁଛି। ସେ ବାଟରେ ଆଇଲା, ଆସିକି ସେଇଠି ତ ରହିଛି, ଆଉ କ'ଣ କରି ଯେ ରହିଛି ତ ଖରାପ ଖରାପ ହେଲାଠୁ ମୁଁ ଆସିଲି ଦାଉନିଆ ପକେଇବା ପାଇଁ, ସେଇଠି ମୁଁ ଦେଖିଲି ଏଇଠି ଅଛି ଗୋଟେ କୁମ୍ଭୀର ମଣିଷ ଧରି ଖାଇଦେଉଛି, ଆଉ କେଉଁଠି ରଖିଲା, ଏଇ ଦେଖୁନା ଏଇ କୁମ୍ଭୀର, ଏଇଠି ମାଛ ଭଳିଆ ଯେମିତି କୁମ୍ଭୀର ଏମିତି ଭାଲୁ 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 ହେଉଛି, ମଣିଷ ଏଥିରେ କେମିତି ବଞ୍ଚିବ। ଦୈନନ୍ଦିନ ସ୍ନାନ ଶୌଚଠାରୁ ଆରମ୍ଭ କରି ମାଛ ଧରି ପରିବାର ପୋଷୁଥିବା ନଈକୁଳିଆ ଲୋକଙ୍କୁ ଏବେ ଭାରି କଲବଲ କଲାଣି କୁମ୍ଭୀର, ଯେଉଁଥିପାଇଁ ସେମାନେ ଏବେ ସବୁଦିନ ଏକ ଅଜଣା ଭୟ ଓ ଆତଙ୍କ ଭିତରେ ରହୁଛନ୍ତି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।